ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆମ ରୁମ୍ ତ ବହୁତ ଛୋଟ। ଆପଣଙ୍କୁ ଆଜି ବ୍ଲଗରେ ଦେଖେଇବି ଆମ ରୁମ୍ କେତେ ଛୋଟ। ଏଇଠୁ ଆରମ୍ଭ ହେଲା, ଡୋର ଓପନ ହେଲା, ଏଇଠୁ ଶେଷ ହେଲା। ଏଠି ଦିଟା ବେଡ୍, ଏଠି ମୋ ସାଙ୍ଗ ଶୁଏ, ଏଠି ତଳେ ମୋ ବେଡ୍, ଏଇଟା ମୋ ବେଡ୍, ଆଉ ଏଠି ଆମ ଠାକୁର। ଆଉ ବର୍ତ୍ତମାନ ବର୍ଷେ କମ୍ପ୍ଲିଟ ହେଇଗଲାଣି, ତ ଏଇ 9 ତାରିଖ ଦିନ ଘରକୁ ଯିବି। ତ ଗୋଟେ ଛୋଟ ନୂଆ ବ୍ଲଗଟେ ଆରମ୍ଭ କରିଛି, ଆପଣଙ୍କ ଭଲ ପାଇବା ନିହାତି ଦରକାର। ଆଉ ବର୍ତ୍ତମାନ ସକାଳୁ ଉଠିକି ନିତ୍ୟକର୍ମ ସାରିକି ଏପଟେ ରୋଷେଇବାସ ଚାଲିଛି, ଆପଣ ଦେଖୁଥିବେ। ଏପଟେ ସ୍ଲାଇଡରେ ଛୋଟ କିଚେନ ଟିଏ ଅଛି, ଏଥିରେ ଅଣ୍ଡା ବଏଲ ହଉଛି। ଅଣ୍ଡା ବଏଲ ହେଲା ପରେ ତାକୁ କେମିତି କରି କରିବା ଆଜି ଦେଖିବା। ଆଉ ମଣିଷ କୁହେ ଏତେ ବଡ ଘର ଦରକାର, ଏଇଠି ଦେଖ, ଏଇଠି ଆରମ୍ଭ, ଏଇଠି ଘର ଶେଷ। ତାପରେ ବହୁତ କାମ ଅଛି, କାହିଁକି ନା ଆମର ଯୋଉ କମ୍ପାନୀଟା, ସେଇ କମ୍ପାନୀ ଭିତରେ ହିଁ ଆମ ଆକୋମୋଡେସନ, ଛୋଟ ଆକୋମୋଡେସନଟା। ଆଉ ଏବେ ବହୁତ ରୁଟିନ କାମ ଅଛି, ପ୍ୟାଣ୍ଟ ସାର୍ଟ ସଫାସଫି ସବୁ କାମ ଚାଲିବ। ତାପରେ ଏପଟେ ୱାସିଂ ମେସିନ ଅଛି, ଆପଣ ଦେଖିପାରୁଥିବେ। ଏଥିରେ ଏଇନା କପଡ଼ା ଧୋଇବା, ଏଥିରେ କପଡ଼ା ବି ଗୋଟେ ପକେଇଛି, ଏଟା କାଢିବା। ତାପରେ ଏଠି ସିମ୍ପଲି କଂସା ବାସନ ପଡିଛି, ମଜାମଜି ହେଇନି, ଆଉ ସେ ବି କାମ କରିବା ଧୀରେ ଧୀରେ କରିକି। ଆଉ ଏଇଭଳି। ଆଉ ଏଇଟା ଆମ କମ୍ପାନୀ, କମ୍ପାନୀ ଭିତରେ ଆମ ଆକୋମୋଡେସନ। ଏସବୁ କାର୍ଟୁନ ଅଛି ମାନୁଫ୍ୟାକ୍ଚରିଂ ପାଇଁ ଏଇସବୁ ଜିନିଷ। ଆପଣଙ୍କୁ ଏଇ ବ୍ଲଗରେ ବହୁତ ନୂଆ ନୂଆ ଜିନିଷ ମିଳିବ, ବହୁତ ଶିକ୍ଷଣୀୟ ଜିନିଷ ମିଳିବ। ଆମର ଆକ୍ଚୁଆଲି କସ୍ମେଟିକ ମାନୁଫ୍ୟାକ୍ଚରିଂ ଫ୍ୟାକ୍ଟ୍ରି। ତ ଏଇ ବ୍ଲଗରେ ବହୁତ ମଲ୍ଟିପଲ ଟାଇପର ଭିଡ଼ିଓ ମୁଁ ପକେଇବି, କେମିତି କସ୍ମେଟିକ ତିଆରି ହେଉଛି। ଇଏ ଦେଖନ୍ତୁ, ଏସବୁ ପରଫ୍ୟୁମ୍ ଟ୍ୟାଙ୍କ ଅଛି। ଇଏ ଆମର ଚିଲର, ଯିଏକି ଥଣ୍ଡା କରିବା ପାଇଁ। ଇଏ ଏୟାର କମ୍ପ୍ରେସର। ଏବେ ଆଜି କମ୍ପାନୀ ବନ୍ଦ ଅଛି, ତ ସେଥିପାଇଁ କି କେହି ନାହାନ୍ତି। ତ ଇଦ୍ ଛୁଟି ଥିଲା, ଇଦ୍ ଛୁଟି କମ୍ପ୍ଲିଟ୍ ହବ। ଇଏ ଦେଖନ୍ତୁ, ଆଉ ଭିତରେ ଏବେ ବନ୍ଦ ଅଛି, ମୁଁ ଆପଣଙ୍କୁ ଦେଖଉଛି। ଇଏ ହଉଛି ଆମ ମିକ୍ସିଂ ଟ୍ୟାଙ୍କ, ଏ ଦେଖାଯାଉଛି ଏରିଆ। ତ ଇଏ ଭିଡ଼ିଓରେ ପୁରା କଭର କରିବି ଭଲ କରି। ଆଉ ଇଏ ହଉଛି ବଡ଼ ପ୍ରେସର କୁକର, ଯାହା କୁହନ୍ତି ସବୁଠୁ ବଡ଼ ପ୍ରେସର କୁକର, ୟାନି କି ଷ୍ଟିମ୍ ବଏଲର। ଷ୍ଟିମ୍ ବଏଲର ଇଏ, ତାର ସବୁ ସେଫ୍ଟି ପ୍ରିକସନ ଅଛି। ଏଠି ମୋ ନାଁ ଲେଖା ହେଇଛି, ଅଲରେଡି ମେନସନ ଅଛି, ମୁଁ ଆକୁ ମେଣ୍ଟେନାନ୍ସ କରେ। ତ ଇଏ ବଡ଼ ଷ୍ଟିମ୍ ବଏଲର, ଇଏ ତା ଦେହରେ କମ ସେ କମ 3000 4000 ଲିଟର ୱାଟର ଇନସର୍ଟ କରୁ। ତାପରେ ଇଏ ଗରମ ହେଲା ପରେ ଆ ଷ୍ଟିମରେ ସବୁ ଜିନିଷ ତିଆରି ହୁଏ। ରୋଷେଇ ପାଇଁ ଯେମିତି ଆମେ ଇନ୍ଧନ ୟୁଜ କରେ, ଏଠି ସବୁ ଜିନିଷ ଅପରେଟିଂ ପାଇଁ କି ଷ୍ଟିମକୁ ୟୁଜ କରାଯାଏ। ତ ଆପଣଙ୍କ ଭଲ ପାଇବା ନେକ୍ସଟ ବ୍ଲଗରେ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ।